ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଏକାଡେମୀ ପରିବାରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଗୁରୁ ଦିବସ ଅବସରରେ ଗୋଟିଏ ସୁନ୍ଦର ଓ ସରଳ ଭାଷଣଟିଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦରଣୀୟ ସଭାପତି ମହୋଦୟ, ସମ୍ମାନୀୟ ଗୁରୁଜନ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 5 ସେପ୍ଟେମ୍ବର, ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଦିନଟି ଭାରତର ମହାନ ଶିକ୍ଷାବିତ୍ ଓ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତାଙ୍କ ସ୍ମୃତିରେ ପ୍ରତିବର୍ଷ ଏହି ଦିନ ଗୁରୁ ଦିବସ ପାଳନ କରାଯାଏ। ଗୁରୁ କେବଳ ଆମକୁ ବହିର ଜ୍ଞାନ ଦିଅନ୍ତି ନାହିଁ, ସେ ଆମକୁ ଜୀବନ ଜୀଇଁବାର କଳା ଶିଖାନ୍ତି। ଆମେ ଯେତେବେଳେ ଭୁଲ କରୁ, ଶିକ୍ଷକ ଆମକୁ ଠିକ୍ ବାଟ ଦେଖାନ୍ତି। ଆମେ ଯେତେବେଳେ ହାରିଯାଉ, ସେତେବେଳେ ଶିକ୍ଷକ ଆମ ମନରେ ଆଶାର ଆଲୋକ ଜଳାନ୍ତି। ମାତା ଆମକୁ ଜନ୍ମ ଦିଅନ୍ତି, କିନ୍ତୁ ଗୁରୁ ଆମ ଜୀବନକୁ ଅର୍ଥ ଦିଅନ୍ତି। ଜଣେ ଭଲ ଶିକ୍ଷକ ଜଣେ ଛାତ୍ରର ଭବିଷ୍ୟତ ବଦଳାଇ ପାରନ୍ତି। ଆଜି ଆମେ ଯେଉଁ ଡାକ୍ତର, ଇଞ୍ଜିନିୟର, ଅଧିକାରୀ, ବୈଜ୍ଞାନିକ କିମ୍ବା ଭଲ ମଣିଷ ହେବାର ସ୍ୱପ୍ନ ଦେଖୁଛୁ, ସେହି ସ୍ୱପ୍ନକୁ ସାକାର କରିବାର ପଥ ଆମ ଶିକ୍ଷକମାନେ ଦେଖାନ୍ତି। ତେଣୁ ଆଜିର ଏହି ପବିତ୍ର ଦିନରେ ମୁଁ ମୋର ସମସ୍ତ ଗୁରୁଜନଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି ଏବଂ କହୁଛି, ଗୁରୁ ହେଉଛନ୍ତି ସେହି ଦୀପ, ଯିଏ ନିଜେ ଜଳି ଆମ ଜୀବନକୁ ଆଲୋକିତ କରନ୍ତି। ଶେଷରେ ମୋର ସମସ୍ତ ଗୁରୁଜନଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।